ବୋଉ ଟିକେ ଛତାଟା ଦେଲୁ ଛତାଟା ମୁଁ ଶଶୁର ପରିବା ନେବାକୁ ଯିବି ଯେ ଛତାଟା ଭାଙ୍ଗି ଯାଇଛି ଯେ ଜରି ମୁଣ୍ଡେଇ ଯାଇଛି। ଏ ବୋଉଲ ତୋ ଝିଅ ଆସିଲା ମଲାଇ ଘଣ୍ଟେ ପୂର୍ବରୁ ଆସିଥିଲୁ ଆସନ୍ତିନି ନା କଣ ମ କଣ ବାହା ଦେଇଥିଲା ବୋଲି ପରହେଇଗଲି ନା କଣ ଆସିନଥାନ୍ତି ମ ତୋ ଜୟ କହୁଛନ୍ତି ଲେମ୍ବୁ ପାଣି ଟିକେ ପିଇବି ଲେମ୍ବୁ ନାହିଁ ତ ସେଇଥିପାଇଁ ଆସିଥିଲି ଦିଟା ଲେମ୍ବୁ ଦେ ଆଲୋ ଆଲୋ ଘର ପାଇଁ ଦିଟା ରଖିଦେଇଯା କଣ ଭାଇ କହିବ ଆଉ ଦିଟା କିଣି ଆଣିବୁ ମୁଁ ନେଇକି ଯାଉଛି। ଏ ବୋଉ ଦିଟା ବୋତଲ ଟିକେ ପାଣି ଭର୍ତ୍ତି କରିଦେଲୁ ମୋଟରଟା ଟିକେ ପାଣି ଉଠୁନି ମ ନିହାତି ଭର୍ତ୍ତି କରିଦେ। ବୋଉ ଆଉ ସେ ଘରକୁ ଜମା ଯିବିନି ଲୋ ମୋ ଶାଶୁ ମତେ ଏମିତି ଗାଳି ଦେଲା କହିଲା ତୋ ମା ତତେ କିଛି ଶିଖେଇନି ବୋଲି ମୁଁ ଜମା ଯିବିନି ସେ ଘରକୁ ଏଭଳିଆ ଘରକୁ ମୁଁ କେବେ ବି ଯିବିନି। ଆଲୋ ଆଲୋ ଗଜରାଟା କିଏ ଆଣିଛି ବା ଆମେ ବୋଉ ମତେ ଏଇଟା ଭାରି ମାନନ୍ତାନି। ଆଲୋ ଏଇଟା କଣ ତୋ ପାଇଁ ତୋ ଭାଇ ପରେ ଆଣିଛି ତୋ ଭାଉଜ ପାଇଁ ଭାଉଜଙ୍କ ପାଇଁ ସେ ତ ମା ଘରୁ ଯାଇଛନ୍ତି ସେ ତ ଜାଣିବେ ଏଇଟା ମୁଁ ନେଇଯାଉଛି ଭାଇ କହିବୁ ଆଉ ଗୋଟେ ନେଇ ଆସି ଭାଉଜ ପାଇଁ। ହ୍ୟାଲୋ କଣ କହିଲ ତୁମ ଦେହ ଭଲ ଲାଗୁନି ମୁଁ ସେଇଠି ଥାଉ ସାଙ୍ଗେ ସାଙ୍ଗେ ଯାଉଛି। ଆଲୋ ଆଲୋ ଏ କୁଆଡେ ଘର ଛାଡିକି ଆସିଥିଲା ୟାର ସବୁଦିନ ନାଇଲୋ ବୋଉ ତୋ ଜୟଙ୍କ ଦେହ ଭଲ ନାହିଁ ରାଗିକିନା ପଳେଇ ଆସିଥିଲି ଭାରି ମନ ଦୁଃଖ କଲି ଭୁଲ ମାଗିଲେ ବା ମୁଁ ଯାଉଛି କାଲିକି ଆସିବି। ବାହାହେଲା ଝିଅ କଣ ସବୁବେଳେ ବାପ ଘରେ ରହିଲେ ଭଲ ଟିକେ ଯାଇକି ଶାଶୁ ଶ୍ୱଶୁରଙ୍କ ସେବା କଲେ ହୁଅନ୍ତା ନା। ବୋଉ ତୁ କଣ ଚାହୁଁଛୁ ସେ ଘରେ ଯାଇ ଗାଳି ଶୁଣେ ଯାଇକି ତ ଫାଷ୍ଟ କଥା ସେଠି ଛପନ ଭୋଗ ବନେଇବି ଆଉ ସେଠି ପୁଣି ଛପନଟା କଥା ଶୁଣିବି ମୁଁ ଯିବିନି ସେ ଆସନ୍ତୁ ଅଫିସରୁ ତାପରେ ଯାଇକି ସନ୍ଧ୍ୟାବେଳକୁ ଘରକୁ ଯିବି ଏବେ ତ ବିଲକୁଲ ବି ଯିବିନି ସେ ତାଙ୍କର ଥାଆନ୍ତି ବୁଢ଼ାବୁଢ଼ୀ ଯାହା କରୁଛନ୍ତି କରନ୍ତୁ। ଆରେ ବୋଉ ଗ୍ୟାସ୍ ଅଛି କି ନା କଣ କି ରୁଟିଟା ଅଧର କଲା ବେଳକୁ ଗ୍ୟାସ୍ ସରିଗଲା ବାକି ତକ ଏଇଠି କରିଦେବି ଆଉ ତରକାରୀ ଯାହା ଥିବ ସାଙ୍ଗରେ ନେଇଯିବି ଆଉ କାହିଁ ବାତରେ କଷ୍ଟରେ ବନେଇବି ତରକାରୀ କଣ ପାଇବ କଣ ପାଇବନି ଆଉ ତୁ ଟିକେ ଚୁଲି ଲଗେଇ ରୁଟି ଖାଇଦେବୁ କଣ ତୁ ଯାଇ ସେଠି ଖାଲି ରୁଟି ଖାଇବେ ତତେ କଣ ଭଲ ଲାଗିବ। ଦେଖିଲି ତ ଘର ପାଖରେ ବାହା କେତେ ଲାଭ ଖାଲିଟାରେ କଣ ଘର ପାଖରେ ବାହା ହେଇଥିଲି ନା କଣ ମୋ ଜିଦି କରିକି ମାଡ଼ ଖାଇକି ଏ ବୋଉ ମୁଁ ଆସୁଛି ନା।